ବହୁତ ଭଲ ମନ୍ଦ କଥା କୁହେ। ମୋ ପୁଅକୁ ସେ ପାଠ ପଢ଼ାଉଥିଲା ଲ ପାଠ ପଢ଼ାଉଥିଲା ଲ ପାଠ ପଢ଼ାଉଥିଲା। ମୁଁ କେଉଁଠି ଗୋଟେ କାମରେ ଲଗେଇଦେବି। ଆଜି ଚାଲିଗଲେ ଆମେ ବହୁତ ଦୁଃଖିତ, ଆମେ ବହୁତ ଦୁଃଖିତ। ମୋ ପୁଅ ବହୁତ ବାହାରେ ରହିକି କାନ୍ଦୁଛି ଆଉ ଆମକୁ କିଏ ଆଉ ସାନ୍ତନା ଦବ? ଆମକୁ ଆମ ଛୁଆକୁ କିଏ ଅନେଇବ? ଆମର ସବୁ ଚାଲିଗଲା। 70 ବର୍ଷ ହେଲାଣି ମୋତେ ନନେଇ ତାକୁ ନେଇଗଲି କଣ ବଡ଼ ଭାଇ। ମୁଁ ବସିଛି 76 ବର୍ଷ ହେଲାଣି ମୁଁ ବଞ୍ଚିଛି। ହଁ, ମୁଁ 2 ମାସ ତଳେ ତାଙ୍କ ଘରକୁ ଯାଇଥିଲି, ବସିଥିଲି, କଥାବାର୍ତ୍ତା ହେଇଥିଲି, ମୋତେ ବହୁତ କଥା ବୁଝେଇଥିଲା। ହଁ, କ'ଣ କରିବି ମୋ ଭାଗ୍ୟରେ କେମିତି ଛୋଟ କି ବେଳରେ ହରେଇଲି ବସିଲୁ ଆମେ ଆମେ ଆଉ ଧାରଣା କରିପାରୁନୁ କିଛି। ଏମିତି ତାକୁ ନେଇଦେବେ ବୋଲି ଅଧବାଟରୁ କହିଲା ବେଳେ ଆମେ ତା ବଡ଼ବାପା ପୁଅ, ତେଣୁ ସିଏ ନା ଆମେ ତା ବଡ଼ ଭାଇ, କିନ୍ତୁ ସିଏ ଆମ ଘରର ଗୋଟେ ମଣି ଥିଲା, ସେ ଚାଲିଯାଇନି। ଆମ ମାନେ ଆମେ ତା ପାଇଁ ବହୁତ ମର୍ମାନ୍ତୁକ, ତେଣୁ କ'ଣ କହିବୁ ଆଉ ତା ବାବଦ ଆମେ କିଛି କହିପାରୁନୁ। ଦୁଃଖ ସୁଖରେ ସବୁ